प्रत्येकटी मनुष्यଙ୍କର ଭଗବାନଙ୍କ ଉପରେ ଭରସା ତଥା ବିଶ୍ୱାସ ରହିଥାଏ। ତେଣୁ ଲୋକେ ଭଗବାନଙ୍କ ଆସ୍ଥା ଉପରେ ବିଶ୍ୱାସ ରଖି ପ୍ରତିଦିନ ତାଙ୍କର ପୂଜା ଅର୍ଚ୍ଚନା କରିଥାନ୍ତି। ହେଲେ ପୂଜା ଅର୍ଚ୍ଚନା କରିବା ପାଇଁ ମଧ୍ୟ କେତେ ଗୁଡ଼ିଏ ନିୟମ ରହିଥାଏ। ଯେଉଁ ବିଧିବିଧାନ ପାଳନ କରି ଠାକୁର ଘରେ ପୂଜା ଅର୍ଚ୍ଚନା କରିବା ଦ୍ୱାରା ଆପଣଙ୍କ ପୂଜା ଭଗବାନ ପ୍ରସନ୍ନ ହୋଇଥାନ୍ତି। ଏଥିସହ ଆପଣଙ୍କ ଘରର ସୁଖ ସମୃଦ୍ଧି ବୃଦ୍ଧି ହେବା ସହ ଆପଣଙ୍କ ଘରେ ସର୍ବଦା ଶାନ୍ତିର ବାତାବରଣ ବଜାୟ ରହିଥାଏ। ବାସ୍ତୁଶାସ୍ତ୍ର ଅନୁଯାୟୀ ଘରର ଠାକୁର ଘର ଈଶାନ୍ୟ କୋଣରେ ରହିବା ଉଚିତ। ଆପଣ ପ୍ରତିଦିନ ସକାଳୁ ପ୍ରାତଃ ନିଜ ନିତ୍ୟ କର୍ମ ତଥା ସ୍ନାନାଦି କାର୍ଯ୍ୟ ସାରି ଠାକୁର ଘର ପୂଜା କରିବା ଉଚିତ। ଠାକୁର ଘରକୁ ସର୍ବଦା ପରିଷ୍କାର ତଥା ପରିଚ୍ଛନ୍ନ କରି ରଖିବା ବାସ୍ତୁଶାସ୍ତ୍ର ଅନୁସାରେ ଠିକ୍ ହୋଇଥାଏ। ଆପଣ ଭଗବାନଙ୍କର ଗୋଟିଏ ମୂର୍ତ୍ତି କିମ୍ବା ଗୋଟିଏ ଫଟୋ ରଖି ପୂଜା କରନ୍ତୁ, କାରଣ ଠାକୁର ଘରେ ଗୋଟିଏ ଠାକୁରଙ୍କର ଦୁଇଟି ଫଟୋ ବା ମୂର୍ତ୍ତି ରଖିବା ଅନୁଚିତ। ଠାକୁର ଘରେ ପୂର୍ବପୁରୁଷମାନଙ୍କର ଫଟୋ ରଖିବା ମଧ୍ୟ ଅନୁଚିତ। ଭଗବାନଙ୍କୁ ଅର୍ପଣ କରୁଥିବା କୌଣସି ପୂଜା ସାମଗ୍ରୀକୁ ଶୁଙ୍ଘିକି ଚଢ଼ାଇବା ଜମାରୁ ମଧ୍ୟ ଉଚିତ ହୋଇନଥାଏ। ଆପଣଙ୍କ ଠାକୁର ଘରେ ଭୈରବ ଦେବ ବା ମହାକାଳୀ, ପ୍ରଭୁ ଶନି ଦେବତା ଓ ନଟରାଜଙ୍କର ମୂର୍ତ୍ତି ବା ଫଟୋ ରଖନ୍ତୁ ନାହିଁ। କେବଳ ସେତିକି ନୁହେଁ, ବରଂ କୌଣସି ପ୍ରକାର ଦେବାଦେବୀଙ୍କର କ୍ରୋଧିତ ଅବସ୍ଥାରେ ବି ଛିଡ଼ା ହୋଇଥିବା ଫଟୋ ମୂର୍ତ୍ତି ଆଦି ରଖନ୍ତୁ ନାହିଁ। ନିଜର ଶୋଇବା ଘରେ ଠାକୁର ଘର ବନାନ୍ତୁ ନାହିଁ। ଏପରି କରିବା ଦ୍ୱାରା ଘରର ଦରିଦ୍ରତା ଆସିଥାଏ। ଯଦି ଏହା ସମ୍ଭବ ହେଉନଥାଏ, ତେବେ ଠାକୁର ଘରର ସାମ୍ନାରେ ଏକ ନାଲି ରଙ୍ଗର ପରଦା ରଖନ୍ତୁ। ରାତିରେ ଠାକୁର ଘରର ପରଦା ଢାଙ୍କିକି ଶୁଅନ୍ତୁ। ତେବେ ଠାକୁର ଘରେ କେଉଁ କେଉଁ ସାମଗ୍ରୀ ରଖିବା ଅତ୍ୟନ୍ତ ଶୁଭ ହୋଇଥାଏ, ଚାଲନ୍ତୁ ଜାଣିବା। ଠାକୁର ଘରେ ଗଙ୍ଗା ଜଳକୁ ଏକ ବା ପାତ୍ରରେ ଭରିକି ରଖିବା ବହୁ ଶୁଭ ମନାଯାଇଥାଏ। ଦ୍ୱିତୀୟରେ ପୂଜା ଘରେ ଶଙ୍ଖ ଓ ତୃତୀୟରେ ଘଣ୍ଟି ରଖିବା ମଧ୍ୟ ଅତ୍ୟନ୍ତ ଜରୁରୀ ହୋଇଥାଏ। ଠାକୁର ଘରେ ଈଶ୍ୱରଙ୍କ ସାମ୍ନାରେ ଡାହାଣ ପାଖରେ ତମ୍ବା ପାତ୍ରରେ ଏକ କଳସରେ ଜଳ ଭର୍ତ୍ତି ରଖିବା ମଧ୍ୟ ଶୁଭ ହୋଇଥାଏ। ପ୍ରତ୍ୟେକଙ୍କ ଠାକୁର ଘରେ ଏହି ସମସ୍ତ ନିୟମ ମାନିବା ସହ ଏହି 4ଟି ଜିନିଷ ଅବଶ୍ୟ ରଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଏଣ୍ଡ ସବସ୍କ୍ରାଇବ୍ କରନ୍ତୁ।